ଚାଲ ବନାମା ଆମର୍ ସମ୍ବଲପୁରିଆ ମାନକର୍ ଲେଥା ଏତ୍କି ଟେଷ୍ଟି ଲାଗ୍ସି। ଗୁଟେ ଥାଲି ଜାଗାନେ 2 ଥାଲି ଭାତ୍ ଖାଇ ହେଇଯିବା। ଲେଥା ଲାଗି ମୁଇଁ ନେଇଛେ ନାଗଚନା, ତାକେ ଫୁଲେ କରି ସିଜେ କରି ରଖିଛେଁ। ମାଖନ୍ ନେଇଛେଁ, ପାତଲ୍ ଘଣ୍ଟା ବି ଖୋବ୍ ଗୁରା କାଟିଛେଁ ଟିକେ ଖଟା ଲାଗ୍ବା ବୋଲିକିନା। ବେଗନ୍ ବି କାଟିଛେଁ, ମୂଲା ବି କାଟିଛେଁ। ଫୁଲ୍କେ ବି ପ୍ୟାନ୍ନେ ବୁତରେକିନା ଆଗରୁ ରଖିଦେଇଥିଲି। ଏବେ ବେସର୍ ବନାବାର୍ ଲାଗି ନେଇଛେଁ ସୋର୍ଷ 2 ଚାମଚ୍, ଛୁଆମାନକର୍ ଫେଭରେଟ୍ କଚା ମିର୍ଚା, ଧନିଆ ପତର୍ ସବୁକେ ଭଲ୍ସେ ଗ୍ରାଇଣ୍ଡିଙ୍ଗ୍ କରିକିନା ପେଷ୍ଟ କରିଦେଲି। ତାର୍ପରେ ଗୁଟେ ବଡ଼୍ ଗଞ୍ଜ ବସାଲି, ସେଥିରେ ସବୁ ପାତଲ୍ ଘଣ୍ଟାକେ ପକେଇଦେଲି ଆଉ ପାଏନ୍ ଟିକେ ଦେଇକିନା ତାକେ ଭଲ୍ସେ ସିଝାବା ଲାଗି ଛାଡ଼ିଦେଲି। ପାତଲ୍ ଘଣ୍ଟା ଟିକେ ବିଲ୍ଲା ଏନ୍ତି ହେଲାକେ ସେଥିନେ ପୁରା 1 ଲିଟର୍ ପାଏନ୍ ପକେଇଦେଲି। ସେ ପାଏନ୍ ପୁରା ଭଲ୍ସେ ଫୁଟିଗଲାକେ ସେଥିନେ ମୁଇଁ ପକାଲି ମୂଲା, ଆଖନ୍ ଆଉ ଚନା। ସେଟାକେ ବି ଭଲ୍ସେ ଘାଣ୍ଟି ଘୁଣ୍ଟା ଦେଲି ଆଉ ସେଥିନେ ନୁନ୍ ଆଉ ହଲ୍ଦୀ ଟେଷ୍ଟ ହିସାବେ ପକେଇକିନା ସିଝ୍ବା ଲାଗି 10 ମିନିଟ୍ ଛାଡ଼ିଦେଲି। ସବୁ ଟିକେ ଟିକେ ସିଝି ଯାଇଥିଲା ନା, ପରେ ପକାଲି ବେଗନ୍ ଆଉ ଆମ୍ବୁଲ୍। ବେଗନ୍ କି ଆଗେ ପକେଇଥିଲି ବେଲେ ଯାଇଥିତା, ହେଥିର୍ ଲାଗି ଆମ୍ବୁଲ୍ ସାଙ୍ଗେ ପକାଲି। ଗୁଟେ ଗିନାରେ ଚଉଲ୍ ଗୁଣ୍ ଆର୍ ପାଏନ୍କେ ଭଲ୍ସେ ଗୁଲି ଦେଇକରି ସେଥିନେ ପକେଇଦେଲି। ଇଟା ପକାଲେ ଝୋଲ୍ ମୋଟା ହେସି ଟିକେ। ଯେନ୍ ବେସର୍ ବାଟିଥିଲି ତାକେ ସବୁକେ ପକେଇଦେଲି ଆରୁ ଭଲ୍ସେ ମିଶେଇ କରି ଛାଡ଼ିଦେଲି 5 ମିନିଟ୍ ଫୁଟ୍ବା ଲାଗି। ପର୍ଝନା ଲାଗି ନେଇଛେଁ ମୁଇଁ ଗୁଟେ କରେଇନେ ସୋର୍ଷ ତେଲ୍, ପଞ୍ଚଫୁଟଣ, ଛୁଆମାନକର୍ ଫେଭରେଟ୍ ଲାଲ୍ ମିର୍ଚା, ମିସିଙ୍ଗିଆ ପତର୍ ସବୁ ଭଲ୍ କରି ଫୁଟିଗଲେ ସେଟାକେ ଲେଥାନେ ପକେଇଦେମୁ ଆରୁ ଢାବିଦେମୁ ବାସ୍ନା ଯେନ୍ତା କାହିଁ ନେଇଯିବା। ଦେଖ ରେଡ଼ି ହେଇଗଲା ଆମର୍ ଟେଷ୍ଟି ଲେଥା। ଚାଲ କିଏ କିଏ ଖାଇବ? ମୁଇଁ ତ ଚାଲ୍ଲି 2 ଥାଲି ଭାତ୍ ଖାଇ। ମୁଇଁ ଖାଇବାର୍ ଭିତ୍ରେ ସବେ ମୋର୍ ଚ୍ୟାନେଲ୍କେ ଲାଇକ୍ ଆଉ ସବ୍ସକ୍ରାଇବ୍ କରିଦିଅ।